Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ମ୍ୟାଥମେଟିକ୍ସ ପେଡ଼ାଗୋଜିର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ବା ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍, ଏଇ ଚାପ୍ଟରଟା ଡିସ୍କସନ୍ କରିବା। ତୁମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କ'ଣ ଆଉ ତା'ର କ'ଣ ସବୁ ଉପାଦାନ ରହିଛି, ଆଉ ଶିକ୍ଷଣ କାର୍ଯ୍ୟର କ'ଣ ଉପଯୋଗିତା ରହିଛି, ଆଉ ଶିକ୍ଷଣ କାର୍ଯ୍ୟ ବେଳେ କ'ଣ ସବୁ ସମସ୍ୟା ଦେଖିବାକୁ ମିଳିଥାଏ, ଏହିସବୁ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେଉଁ ତୁମର ମ୍ୟାଥମେଟିକ୍ସ ପେଡ଼ାଗୋଜି ଡିସ୍କସନ୍ କରୁଥିଲେ, ମ୍ୟାଥମେଟିକ୍ସ ପେଡ଼ାଗୋଜିର ଯେଉଁ ଚାପ୍ଟରଟା, ସେଥିରେ ଆମେ ଶିକ୍ଷଣ ପନ୍ଥା ବିଷୟରେ ଡିସ୍କସନ୍ କରିଥିଲେ ଆଉ ଜ୍ଞାନ ସଂଗଠନ ପନ୍ଥା ବିଷୟରେ ବି ମଧ୍ୟ ଡିସ୍କସନ୍ କରିଥିଲେ। ଆଉ ତୁମର ସବୁ ଯେଉଁ ସବୁ ପଦ୍ଧତି ରହିଛି, ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ବିଶ୍ଳେଷଣ ପଦ୍ଧତି, ସଂଶ୍ଳେଷଣ ପଦ୍ଧତି ଆଉ ପ୍ଲେ ମେଥଡ଼ ବା କ୍ରୀଡ଼ା ପଦ୍ଧତି, ଏହିସବୁ ପଦ୍ଧତି ବିଷୟରେ ବି ମଧ୍ୟ ଡିସ୍କସନ୍ କରିଥିଲେ। ତୁମେ ଯଦି ସେ ଭିଡ଼ିଓ ସବୁ ଦେଖିନ, ତାହେଲେ ତୁମକୁ ପ୍ଲେଲିଷ୍ଟରେ ମ୍ୟାଥମେଟିକ୍ସ ପେଡ଼ାଗୋଜି ନାଁରେ ଗୋଟେ ପ୍ଲେଲିଷ୍ଟ ମିଳିଯିବ। ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ଏହିସବୁ ଚାପ୍ଟରର ତୁମକୁ କ୍ଲାସ୍ ମିଳିଯାଇପାରିବ। ତାହେଲେ ଆଜି ଆମେ ଷ୍ଟାର୍ଟ କରିବା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ବା ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍। ତାହେଲେ ଦେଖ, ଆମର ଶ୍ରେଣୀ କକ୍ଷରେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ମୁଖ୍ୟ ଉପାଦାନ ତିନୋଟି ହିଁ ରହିଥାଏ। ତାହେଲେ ସେ ଯେଉଁ ମୁଖ୍ୟ ଉପାଦାନ ତିନୋଟି, ସେ ତିନୋଟି କ'ଣ କ'ଣ? ପ୍ରଥମ ହେଉଛି ଶିକ୍ଷକ, ତାପରେ ଶିକ୍ଷାର୍ଥୀ, ତାପରେ ହେଉଛି ବିଷୟବସ୍ତୁ। ଆମର ଶ୍ରେଣୀ କକ୍ଷରେ ଏହି ତିନୋଟି ଉପାଦାନ ହିଁ ଆବଶ୍ୟକ ହୋଇଥାଏ ବା ଏହି ପ୍ରକ୍ରିୟାରେ ଆମର ତିନୋଟି ଉପାଦାନର ଆବଶ୍ୟକ ହୋଇଥାଏ। ତାହେଲେ ସେ ଯେଉଁ ତିନୋଟି ଉପାଦାନ, ପ୍ରଥମେ ହେଉଛି ଶିକ୍ଷକ, ତାପରେ ଶିକ୍ଷାର୍ଥୀ ଆଉ ତାପରେ ବିଷୟବସ୍ତୁ। ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ସର୍ବପ୍ରଥମେ ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା, ଏହି ପନ୍ଥାର ହିଁ ଆବଶ୍ୟକତା ଖୁବ୍ ଅଧିକ ହୋଇଥାଏ। ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ହିଁ ଆବଶ୍ୟକତା ଅଧିକ ହୋଇଥାଏ। ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାରେ ଶିକ୍ଷାର୍ଥୀର କ'ଣ ଆବଶ୍ୟକତା ରହିଛି, କ'ଣ ଆଗ୍ରହ ରହିଛି, ତା'ର କ'ଣ ବୌଦ୍ଧିକ କ୍ଷମତା ରହିଛି ଓ ତା'ର ସାମାଜିକ ପରିସ୍ଥିତି, ଏହିସବୁ ବିଚାରକୁ ନିଆଯାଇଥାଏ। ଯେହେତୁ ଏହି ପନ୍ଥାଟି ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା, ସେଇଟା ଶିକ୍ଷାର୍ଥୀର ଆବଶ୍ୟକତାକୁ ନେଇକି ହିଁ ଏହି ପନ୍ଥାଟା କରାଯାଇଥାଏ। ଶିକ୍ଷାର୍ଥୀର କ'ଣ ଆବଶ୍ୟକ ରହିଛି, ଶିକ୍ଷାର୍ଥୀର କ'ଣ ଆଗ୍ରହ ରହିଛି, ଶିକ୍ଷାର୍ଥୀର ସାମାଜିକ ପରିସ୍ଥିତି କ'ଣ ରହିଛି, ଏହିସବୁ ବିଚାରକୁ ନିଆଯାଇଥାଏ। ଏହିସବୁ ବିଚାରକୁ ନିଆଯାଇକି ହିଁ ଏହି ପନ୍ଥାର ଉପାଦାନ ତିଆରି କରାହେଇଥାଏ। ଏଇ ଯେଉଁ ପନ୍ଥାର ପ୍ରଣାଳୀ ତିଆରି କରାହେଇଥାଏ, ଏ ପନ୍ଥାରେ କିପରି ପାଠ ଶିକ୍ଷାଦାନ ଦିଆଯିବ, ସେଥିରେ କ'ଣ କ'ଣ ଉପଯୋଗିତା, ସେଇଟା ଶିକ୍ଷାର୍ଥୀମାନଙ୍କୁ ନେଇକି ହିଁ ସବୁ ତିଆରି କରାଯାଇଥାଏ। ଏହି ପନ୍ଥାରେ ଶିକ୍ଷାର୍ଥୀକୁ ହିଁ ଗୁରୁତ୍ୱ ଦିଆଯାଇଥାଏ, ଯେ ନିଜେ କାମ କରି ନୂତନ ଜ୍ଞାନ ଆହରଣ କରିବ। ଶିକ୍ଷାର୍ଥୀମାନେ କିପରି ନିଜେ ଏଥିରେ ଇନଭଲ୍ଭ ହେବେ ଆଉ ସେଥିରୁ କିଛି ନୂଆ ଜ୍ଞାନ ଆହରଣ କରିବେ ବା ତାଙ୍କର ଏଇ ଯେଉଁ ଶିକ୍ଷାଟା କିପରି ଫଳପ୍ରଦ ହୋଇପାରିବ, ସେଇଟାକୁ ଆଖି ଆଗରେ ରଖିକି ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ତିଆରି ହୋଇଛି। ଆମର ଶ୍ରେଣୀରେ ପ୍ରଧାନତଃ ଦୁଇ ପ୍ରକାର କାର୍ଯ୍ୟ ହୋଇଥାଏ। ଶିକ୍ଷକଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟଗୁଡ଼ିକୁ ଶିକ୍ଷାଦାନ କାର୍ଯ୍ୟ କୁହାଯାଏ ଆଉ ପିଲାମାନେ ବ୍ୟକ୍ତିଗତ ବା ଦଳଗତ ଭାବେ ମଧ୍ୟ କିଛି କାର୍ଯ୍ୟ କରିଥାନ୍ତି ଆଉ ସେଥିରୁ ଅଭିଜ୍ଞତା ହାସଲ କରିଥାନ୍ତି। ସେପରି କାର୍ଯ୍ୟକୁ ଶିକ୍ଷଣ କାର୍ଯ୍ୟ କୁହାଯାଏ। ଯେଉଁ ଦୁଇ ପ୍ରକାର କାର୍ଯ୍ୟ ହୋଇଥାଏ, ଗୋଟେ ହେଉଛି ତୁମର ଶିକ୍ଷାଦାନ କାର୍ଯ୍ୟ ଆଉ ଗୋଟେ ହେଉଛି ଶିକ୍ଷଣ କାର୍ଯ୍ୟ। ଏସବୁ ମନେ ରଖ, ତୁମର କୋଶ୍ଚିନ୍ ଆସିପାରେ। ଶ୍ରେଣୀରେ ଦୁଇ ପ୍ରକାର କାର୍ଯ୍ୟ ହୋଇଥାଏ, ଗୋଟେ ଶିକ୍ଷଣ କାର୍ଯ୍ୟ ଆଉ ଗୋଟେ ଶିକ୍ଷାଦାନ କାର୍ଯ୍ୟ। ଶିକ୍ଷାଦାନ କାର୍ଯ୍ୟ କ'ଣ? ଶିକ୍ଷକଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଇଥାଏ ବା ଶିକ୍ଷକଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟକୁ, ସେଇଟାକୁ କୁହାଯାଏ ଶିକ୍ଷାଦାନ କାର୍ଯ୍ୟ, ଯେଉଁ କାର୍ଯ୍ୟ ଶିକ୍ଷକ କରିଥାନ୍ତି। ଆଉ ଯେଉଁ କାର୍ଯ୍ୟ ପିଲାମାନେ କରିଥାନ୍ତି ବା ଦଳଗତ ଭାବରେ ବସିକି ଯେଉଁ କାର୍ଯ୍ୟ କରିଥାନ୍ତି ଆଉ ସେଥିରୁ ତାଙ୍କର କିଛି ଜ୍ଞାନ ମଧ୍ୟ ଆହରଣ ହୋଇଥାଏ, ଯେହେତୁ ଦଳଗତ ଭାବରେ ବସିକି ସେମାନେ ଆଲୋଚନା କରିପାରନ୍ତି, ତାଙ୍କ ନିଜର ମତ ନିଜ ନିଜ ଭିତରେ ପ୍ରକାଶ କରିପାରନ୍ତି, ନିଜର ଭାବ ବିନିମୟ ସେମାନେ କରିପାରନ୍ତି, ସେଇଭଳି କାର୍ଯ୍ୟକୁ ଆମର ଶିକ୍ଷଣ କାର୍ଯ୍ୟ ବୋଲି କହିଥାଉ। ପିଲାମାନେ ଯେଉଁ କାର୍ଯ୍ୟ କରନ୍ତି, ପିଲାମାନେ ନିଜ ଭିତରେ ଯେଉଁ କାର୍ଯ୍ୟ କରନ୍ତି, ସେଇଟା ହେଉଛି ଶିକ୍ଷଣ କାର୍ଯ୍ୟ। ଆଉ ଶିକ୍ଷକ କଲେ ସେଇଟାକୁ ଆମେ ଶିକ୍ଷାଦାନ କାର୍ଯ୍ୟ ବୋଲି କହିଥାଉ। ଆମର ଶିକ୍ଷା ବ୍ୟବସ୍ଥାର ମୂଳ ଲକ୍ଷ୍ୟ ହେଉଛି କ'ଣ? ପ୍ରତ୍ୟେକ ଶିକ୍ଷାର୍ଥୀ କିପରି ଉଚ୍ଚ ମାନର ଅଭିଜ୍ଞତା ହାସଲ କରିବେ, ସେହି ପରିପ୍ରେକ୍ଷୀରେ ଶିକ୍ଷଣ କାର୍ଯ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମର ଶିକ୍ଷାଦାନ କାର୍ଯ୍ୟ ଅପେକ୍ଷା ଶିକ୍ଷଣ କାର୍ଯ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କାହିଁକି ନା ଯେହେତୁ ଏଥିରେ ପିଲାମାନେ ନିଜେ କିଛି ଶିଖିଥାନ୍ତି, ପିଲାମାନେ ନିଜ ନିଜ ଭିତରେ ଆଲୋଚନା କରିକି ଶିଖିଥାନ୍ତି, ସେମାନେ ଅଧିକ କିଛି ଜ୍ଞାନ ଆହରଣ କରିଥାନ୍ତି, ତାଙ୍କର ବେଶୀ ଆଗ୍ରହ ଆସିଥାଏ। ଯେହେତୁ ସେମାନେ ନିଜେ ଚିନ୍ତା, ତାଙ୍କ ନିଜର ଚିନ୍ତା କ'ଣ, ନିଜର କଳ୍ପନା କ'ଣ, ତାଙ୍କ ନିଜର ମତକୁ ସେ ପ୍ରକାଶ କରିପାରନ୍ତି, ନିଜ ନିଜ ଭିତରେ ଭାବ ବିନିମୟ କରିପାରନ୍ତି, ସେମାନେ ନିଜ ମାନେ ପରସ୍ପର ଭିତରେ ବି ତାଙ୍କର ବହୁତ ସେମାନେ ଜ୍ଞାନ ଆହରଣ କରିଥାନ୍ତି, ଯାହାଫଳରେ କି ସେମାନେ ଉଚ୍ଚ ମାନର ଅଭିଜ୍ଞତା ବି ହାସଲ କରିଥାନ୍ତି, ଯେଉଁଟାକି ଆମର ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ଲକ୍ଷ୍ୟ। ଆମର ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ଲକ୍ଷ୍ୟ ହିଁ ହେଉଛି ଏଇଟା ଯେ କିପରି ପ୍ରତ୍ୟେକ ଶିକ୍ଷାର୍ଥୀ, ଆମର ଯେତେ ବି ଶିକ୍ଷାର୍ଥୀ ଶିକ୍ଷାଦାନ କରୁ, ପାଠ ପଢ଼ୁଛନ୍ତି, ସେମାନେ କିପରି ଉଚ୍ଚମାନର ଅଭିଜ୍ଞତା ହାସଲ କରିବେ, ସେଇଟା ହେଉଛି ଶିକ୍ଷା ବ୍ୟବସ୍ଥାର ଲକ୍ଷ୍ୟ। ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିକୁ ସୂଚାଏ ନାହିଁ, ବରଂ ଏହା ବିଭିନ୍ନ ପଦ୍ଧତିର ସମାହାର। ତାହେଲେ ଆମର ଏଇ ଯେଉଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ବା ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ଯେଉଁଟା, ସେଇଟା କୌଣସି ନିର୍ଦ୍ଦିଷ୍ଟ ପଦ୍ଧତିକି ଆମେ କହିନଥାଉ ଯେ ଏଇଟା ହେଉଛି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ସେଇଟା ହେଉଛି ବିଭିନ୍ନ ପ୍ରକାର ପଦ୍ଧତିର ସମାହାର। ତେଣୁ ଆମେ ଏହାକୁ ପଦ୍ଧତି କହିନଥାଉ, ପନ୍ଥା ବୋଲି କହିଥାଉ। ଯେହେତୁ ଏ ବିଭିନ୍ନ ପଦ୍ଧତିର ସମାହାର, ସେଥିପାଇଁ ଆମେ ଏହାକୁ ପନ୍ଥା ବା ଆପ୍ରୋଚ୍ ବୋଲି କହିଥାଉ। ଯେଉଁ ସବୁ ପଦ୍ଧତି ଏକ ପରିସ୍ଥିତିରେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ ପାଇଁ ଅଧିକ ଉତ୍ସାହିତ କରିଥାଏ, ସେସବୁ ପଦ୍ଧତିର ସମନ୍ୱୟରେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ନିର୍ଣ୍ଣୟ କରାଯାଏ। ତାହେଲେ ଯେଉଁ ସବୁ ପଦ୍ଧତି ଏକ ପରିସ୍ଥିତିରେ ବା ଯେଉଁ ସବୁ ପଦ୍ଧତି ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ ପାଇଁ ଅଧିକ ଉତ୍ସାହିତ କରିଥାଏ, ସେଇ ପଦ୍ଧତିର ସମନ୍ୱୟରେ ବା ସେଇ ପଦ୍ଧତିକୁ ନେଇକି ହିଁ ଆମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ସବୁ ହୋଇଥାଏ। ଆମର ଯେତେ ପ୍ରକାର ସବୁ ପଦ୍ଧତି ଅଛି, ଯେମିତିକି ତୁମର ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ବିଶ୍ଳେଷଣ ପଦ୍ଧତି, ସଂଶ୍ଳେଷଣ ପଦ୍ଧତି, କ୍ରୀଡ଼ା ପଦ୍ଧତି, ଯେଉଁ ସବୁ ପଦ୍ଧତିରେ ପିଲାମାନଙ୍କର, ସେମାନେ ଯେଉଁ ପଦ୍ଧତି ପିଲାମାନଙ୍କୁ ଉତ୍ସାହିତ କରିଥାଏ, ସେଇ ପଦ୍ଧତିକୁ ନେଇକି ହିଁ ଆମର ଯେଉଁ ସବୁ ମାନେ ବିଭିନ୍ନ ପ୍ରକାର ପଦ୍ଧତି ଏକାଠି ହୋଇ ଆମର ଯେଉଁ ଯାହା ତିଆରି ହୋଇଥାଏ, ସେଇଟାକୁ ହିଁ, ସେଇ ପନ୍ଥାକୁ ହିଁ ଆମେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ବୋଲି କହିଥାଉ, ବା ସେଇ ପଦ୍ଧତିର ସମନ୍ୱୟରେ ହିଁ ଆମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ନିର୍ଣ୍ଣୟ କରାଯାଇଥାଏ। ବିଭିନ୍ନ ଶିକ୍ଷଣ ପରିସ୍ଥିତିରେ ଯେହେତୁ ଭିନ୍ନ ଭିନ୍ନ ପଦ୍ଧତିମାନଙ୍କର ଆବଶ୍ୟକତା ପଡ଼ିଥାଏ, ତେଣୁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କେତେକ ନିର୍ଦ୍ଦିଷ୍ଟ ପଦ୍ଧତି ମଧ୍ୟରେ ଆବଦ୍ଧ ହୋଇକି ରହିନଥାଏ। ଯେଉଁ ପଦ୍ଧତି ପିଲାମାନଙ୍କୁ ଉତ୍ସାହିତ କରାଇଥାଏ, ପିଲାମାନଙ୍କର ଯେଉଁ ପଦ୍ଧତିରେ ପାଠ ପଢ଼ାଇଲେ ଆଗ୍ରହ ଆସିଥାଏ, ସେଇ ପଦ୍ଧତିକୁ ନେଇକି ହିଁ ଆମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ନିର୍ଣ୍ଣୟ ହୋଇଥାଏ ବା ତିଆରି ହୋଇଥାଏ। ତାହେଲେ ଯଦି ଆମେ ମୋଟାମୋଟି ଭାବରେ କିଛି ଶିକ୍ଷଣ କାର୍ଯ୍ୟ ସମ୍ପର୍କରେ କହିବା, ଶିକ୍ଷଣ କାର୍ଯ୍ୟ କହିଲେ ଆମେ କୌଣସି ଗୋଟେ ଖେଳ, ଅଭିନୟ, ଗପ ବା ଗୀତ ଉପରେ ଏଇଟା ଆଧାରିତ ହୋଇପାରେ। ମାନେ ପିଲାମାନଙ୍କୁ ଆମେ କୌଣସି ଖେଳ ମାଧ୍ୟମରେ ଶିକ୍ଷାଦାନ କରିପାରିବା, ଅଭିନୟ ମାଧ୍ୟମରେ ଶିକ୍ଷାଦାନ ମଧ୍ୟ ଦେଇପାରିବା, ଗପ ଗୀତ ମାଧ୍ୟମରେ ବି ଶିକ୍ଷାଦାନ ଦେଇପାରିବା। ଯାହାଫଳରେ ଏଇସବୁ ପ୍ରଣାଳୀରେ ଯଦି ଆମକୁ ଆମେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ ଦେବା, ସେମାନଙ୍କର ମଧ୍ୟ ଉତ୍ସାହିତ ସେମାନେ ହେବେ, ସେମାନେ ଆନନ୍ଦିତ ହେବେ ଆଉ ତାଙ୍କର ଶିକ୍ଷା ପ୍ରତି ଆଗ୍ରହ ମଧ୍ୟ ବଢ଼ିବ। ଆଉ ଏଥିରେ ପ୍ରତ୍ୟେକ ପିଲା ମଧ୍ୟ ସମ୍ପୃକ୍ତ ହେବାର ସୁଯୋଗ ପାଇଥାନ୍ତି। ଯେହେତୁ ଆମେ ଗୋଟେ ଖେଳ ଖେଳିକି ପିଲାମାନଙ୍କୁ ଶିକ୍ଷାଦାନ ଦେବା, ଖେଳଟିରେ ପ୍ରତ୍ୟେକ ପିଲା ଇନଭଲ୍ଭ ରହିଥାନ୍ତି, ପ୍ରତ୍ୟେକ ପିଲା ସମ୍ପୃକ୍ତ ରହିଥାନ୍ତି। ସେମିତି ଅଭିନୟ, ଗପ, ଗୀତ ଏସବୁକୁ ମଧ୍ୟ ପ୍ରତ୍ୟେକ ପିଲା ମନ ଦେଇକି ଶୁଣିଥାନ୍ତି, ପ୍ରତ୍ୟେକ ପିଲାଙ୍କର ଆଗ୍ରହ ଆସିଥାଏ। ବିଭିନ୍ନ ପ୍ରକାର ପିଲା ସେମାନଙ୍କର ଆବଶ୍ୟକତା ଅନୁଯାୟୀ କାମ କରିବାର ସୁଯୋଗ ପାଇଥାନ୍ତି। ଏହା ବ୍ୟକ୍ତିଗତ ହୋଇପାରେ କିମ୍ବା ଦଳଗତ ହୋଇପାରେ। ଆମେ ପ୍ରତିଟି ପିଲାଙ୍କୁ ବ୍ୟକ୍ତିଗତ ଭାବରେ ଏଇଭଳି କାମ ସବୁ କରାଇ ପାରିବା, ଯେମିତିକି ଅଭିନୟ, ଗୀତ, ଗଳ୍ପ, ଖେଳ, ବା ଦଳଗତ ଭାବରେ ବି ମଧ୍ୟ ଏହି କାର୍ଯ୍ୟ ସବୁ କରାଇ ପାରିବା। ଏହାର ସମ୍ପାଦନ ପାଇଁ ଚିନ୍ତା କରିବା, ବାଛ ବିଚାର କରିବା, କ୍ରମରେ ସଜାଡ଼ିବା, କୌଶଳ ପ୍ରସ୍ତୁତ କରିବା, ସମସ୍ୟା ସମାଧାନ କରିବା ଭଳି କିଛି ନା କିଛି ମାନସିକ ଦକ୍ଷତା ଏଥିପାଇଁ ଆବଶ୍ୟକ ଥାଏ। ଆମେ ଏଇସବୁ କାର୍ଯ୍ୟ କରିବା ପୂର୍ବରୁ ବା ଶିକ୍ଷକ କରିବା ପୂର୍ବରୁ ଏଇ ଯେଉଁ କେମିତି ଖେଳ ମାଧ୍ୟମରେ କିପରି ପିଲାମାନଙ୍କୁ ଶିକ୍ଷା ଦିଆଯିବ, ଅଭିନୟ ମାଧ୍ୟମରେ କିପରି, ଅଭିନୟ ମାଧ୍ୟମରେ ଶିକ୍ଷା ଦେଲେ ପିଲାମାନଙ୍କର ଶିକ୍ଷଣ ଫଳପ୍ରଦ ହୋଇପାରିବ, ଏଇସବୁ କାର୍ଯ୍ୟକୁ ନେଇକି କିପରି ଆମେ ପଢ଼େଇଲେ ଆମର ଶିକ୍ଷଣ ଫଳପ୍ରଦ ହୋଇପାରିବ, ଏଥିପାଇଁ ଶିକ୍ଷକ ଚିନ୍ତା କରିଥାନ୍ତି, ବାଛ ବିଚାର କରିଥାନ୍ତି, କ୍ରମରେ ସଜାଡ଼ିଥାନ୍ତି, କେଉଁ କ୍ରମରେ ପଢ଼େଇବେ, ଖେଳକୁ ନେଇକି କିପରି ପଢ଼େଇବେ ବା କୌଶଳ ମଧ୍ୟ ପ୍ରସ୍ତୁତ କରିବେ, ସମସ୍ୟା ସମାଧାନ ଭଳି କିଛି ନା କିଛି ଦକ୍ଷତା ଏଥିପାଇଁ ଆବଶ୍ୟକ ରହିଥାଏ, ଯେଉଁଟାକୁ ଶିକ୍ଷକ ଚିନ୍ତା କରିଥାନ୍ତି। ପ୍ରତ୍ୟେକ ଶିକ୍ଷଣ କାର୍ଯ୍ୟରେ ସମ୍ପୃକ୍ତ ଶିକ୍ଷାର୍ଥୀକୁ ଆନନ୍ଦ ଦେଇଥାଏ। ଏହି ଶିକ୍ଷଣ କାର୍ଯ୍ୟ ସବୁ ଶିକ୍ଷାର୍ଥୀମାନଙ୍କୁ ଆନନ୍ଦ ଦେଇଥାଏ। ପ୍ରତ୍ୟେକ ଶିକ୍ଷଣ କାର୍ଯ୍ୟକୁ ସାମାନ୍ୟ ପରିବର୍ତ୍ତନ କରିବା ଦ୍ୱାରା ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିବା ପାଇଁ ବ୍ୟବହାର ଯୋଗ୍ୟ ହୋଇପାରେ। ଶିକ୍ଷଣ କାର୍ଯ୍ୟ ହେଉଛି ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଯେଉଁଥିରେ କି ପ୍ରତ୍ୟେକ ଶିକ୍ଷାର୍ଥୀ ସ୍ୱତଃସ୍ଫୂର୍ତ୍ତ ଭାବେ ଅଂଶଗ୍ରହଣ କରିଥାନ୍ତି ଆଉ ଆନନ୍ଦ ଲାଭ କରିଥାନ୍ତି ଆଉ ସହଜରେ ଶିକ୍ଷଣ ଉପଲବ୍ଧି ହାସଲ କରିପାରିଥାନ୍ତି। ତାହେଲେ ଏଇଟା ଥିଲା ଆମର ଶିକ୍ଷଣ କାର୍ଯ୍ୟ। ଆମେ କେଉଁ ସବୁ, କ'ଣ ସବୁ ଆମର ଆକ୍ଟିଭିଟି ରହିଥାଏ, କ'ଣ ସବୁ କାର୍ଯ୍ୟ ରହିଥାଏ, ଯେମିତିକି ତୁମର ରହିଲା ଖେଳ, ଅଭିନୟ, ଗପ, ଗୀତ, ଏଇସବୁ ମାଧ୍ୟମରେ ଆମେ ପିଲାମାନଙ୍କୁ ପଢ଼େଇ ପାରିବା। ତାହେଲେ ଏଇ ଯେଉଁ ଆମର ଶିକ୍ଷଣ କାର୍ଯ୍ୟ ରହିଛି, ତା'ର କେତୋଟି ଉପାଦାନ ରହିଛି? ତାହେଲେ ପ୍ରଥମେ ଦେଖ, ଶିକ୍ଷଣ କାର୍ଯ୍ୟର ଉପାଦାନ କ'ଣ? ଆମର ଶିକ୍ଷଣ କାର୍ଯ୍ୟ ହେଉଛି ଏକ ସମସ୍ୟା, ଯାହାକୁ ସମାଧାନ କରିବା ପାଇଁ ପିଲା ଏକ ଆହ୍ୱାନ ଭାବେ ଗ୍ରହଣ କରିଥାଏ। ପିଲାମାନେ କାର୍ଯ୍ୟ କରିବାରେ ମନୋନିବେଶ କରି କାର୍ଯ୍ୟଟିକୁ ଏକ ଆହ୍ୱାନ ଭାବେ ଗ୍ରହଣ କରିଥାନ୍ତି ବା ସେଥିରେ ସ୍ୱତଃସ୍ଫୂର୍ତ୍ତ ଭାବେ ଅଂଶଗ୍ରହଣ କରିଥାନ୍ତି। ଯେତେବେଳେ ସେହି କାର୍ଯ୍ୟ କରିବାରେ ସେମାନେ ଆନନ୍ଦ ଲାଭ କରନ୍ତି, କାର୍ଯ୍ୟଟି ଯେତେ ଉଚ୍ଚମାନର ଶିକ୍ଷଣୀୟ ହୋଇଥିଲେ ବି ଯଦି ଏଥିରୁ ପିଲାଟି ଆନନ୍ଦ ନ ପାଏ, ତାହେଲେ ସେ କାର୍ଯ୍ୟଟି ତା ପାଇଁ ବୋଝ ସଦୃଶ ମନେ ହୁଏ ଓ କାର୍ଯ୍ୟ ନ କରିବା ପାଇଁ ସେ ବାହାନା ଖୋଜିଥାଏ। ପରିଶେଷରେ ସେହି କାର୍ଯ୍ୟରେ ଅସଫଳ ହୋଇଥାଏ। ତାହେଲେ ଆମର ଯେଉଁ ଏଇ ଯେଉଁ କାର୍ଯ୍ୟ ସବୁ ରହିଛି, ଶିକ୍ଷଣ କାର୍ଯ୍ୟ ସବୁ ରହିଛି, ଏଇ ଶିକ୍ଷଣ କାର୍ଯ୍ୟ ଆନନ୍ଦଦାୟୀ ହେଇଥିବା ଦରକାର। ଯଦି ଶିଶୁଟି ଯେପରି ସେ କାର୍ଯ୍ୟ କରିକି ଆନନ୍ଦ ମନେ କରୁଥିବ, ସେ ତା ସେ କାର୍ଯ୍ୟ କରିବା ପାଇଁ ଶିଶୁ ମନରେ ଆଗ୍ରହ ଆସୁଥିବ। ଯଦି ଆମେ ତାକୁ ଯେଉଁ କାର୍ଯ୍ୟଟି ଦେବା ସେଇଟା ଆନନ୍ଦଦାୟୀ ହେଉନଥିବ ବା ସେଥିରେ ପିଲାଟିର ଆଗ୍ରହ ଆସୁନଥିବ, ସେଇ କାର୍ଯ୍ୟଟିକୁ କରିବା ପାଇଁ ଇଚ୍ଛା ପ୍ରକାଶ କରିବ ନାହିଁ। ସେ କାର୍ଯ୍ୟ ନ କରିବା ପାଇଁ ସେ ବାହାନା ଖୋଜିବ, ଯାହାଫଳରେ କି ଆମର ସେଇ କାର୍ଯ୍ୟଟି, ଆମର ସେଇ ପ୍ରଣାଳୀଟି, ଆମେ ଯେଉଁ ପ୍ରୋସେସରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଚାହୁଁଛେ, ସେଇଟା ଅସଫଳ ହୋଇଯିବ। ସେଥିପାଇଁ ଶିଶୁମାନଙ୍କର ବା ପିଲାମାନଙ୍କର ଆଗ୍ରହ ହେବା ଭଳି କାର୍ଯ୍ୟ ଆମେ ସେଇ ପ୍ରଣାଳୀରେ ହିଁ ପିଲାମାନଙ୍କୁ ପଢ଼ାଇବା ଆବଶ୍ୟକ। କେଉଁ ଶିକ୍ଷଣ କାର୍ଯ୍ୟ ଦ୍ୱାରା ଶିକ୍ଷାର୍ଥୀମାନେ ଆନନ୍ଦ ଅନୁଭବ କରିବେ, ଶିକ୍ଷକ ସେଇଟା ପ୍ରଥମେ ଚିନ୍ତା କରିବା ଦରକାର। ତାହେଲେ ସେଥିପାଇଁ ଆମର ଯାହାକୁ ଆମେ ଯେଉଁଟା ଯେଉଁ ପ୍ରଣାଳୀରେ ପିଲାମାନେ ଆମର ଶିକ୍ଷଣ ଫଳପ୍ରଦ ହୋଇପାରିଥାଏ ବା ପିଲାମାନେ ଆନନ୍ଦ ଅନୁଭବ କରିପାରିଥାନ୍ତି, ତାକୁ ଆମେ କହିଥାଉ ଉତ୍ତମ ଶିକ୍ଷଣ କାର୍ଯ୍ୟ। ତାହେଲେ ଏଇ ଯେଉଁ ଉତ୍ତମ ଶିକ୍ଷଣ କାର୍ଯ୍ୟର ଯେଉଁ ଆମର ଚାରିଗୋଟି ଉପାଦାନ ରହିଛି ବା ଚାରିଗୋଟି ଲକ୍ଷଣ ରହିଛି। ତାହେଲେ ଏଇଟା ମନେ ରଖ, ଉତ୍ତମ ଶିକ୍ଷଣ କାର୍ଯ୍ୟର ଚାରୋଟି ଉପାଦାନ ରହିଛି ବା ଚାରୋଟି ଲକ୍ଷଣ ରହିଛି। ଏଇଟା କୋଶ୍ଚିନ୍ ଆସିପାରେ। ତାହେଲେ ସେ ଯେଉଁ ଚାରିଗୋଟି ଉପାଦାନ ରହିଛି, ସେ ଚାରିଗୋଟି ଉପାଦାନ କ'ଣ କ'ଣ ଦେଖ। ପ୍ରଥମଟି ହେଉଛି ଲକ୍ଷ୍ୟ କୈନ୍ଦ୍ରିକ, ତାପରେ ଆହ୍ୱାନମୂଳକ, ତାପରେ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଆଉ ଗୋଟେ ହେଉଛି ଆନନ୍ଦଦାୟୀ। ତାହେଲେ ସେ ଆମର ଉତ୍ତମ ଶିକ୍ଷଣ କାର୍ଯ୍ୟର ଉପାଦାନ ଗୁଡ଼ିକ ହେଉଛି ଲକ୍ଷ୍ୟ କୈନ୍ଦ୍ରିକ, ଆହ୍ୱାନମୂଳକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ଆଉ ଆନନ୍ଦଦାୟୀ। ତାହେଲେ ପ୍ରଥମେ ଆମେ ପଢ଼ିବା ଲକ୍ଷ୍ୟ କୈନ୍ଦ୍ରିକ। ଲକ୍ଷ୍ୟ କୈନ୍ଦ୍ରିକ ବିଷୟରେ ଜାଣିବା। ତାହେଲେ ଦେଖ, ଲକ୍ଷ୍ୟ କୈନ୍ଦ୍ରିକ କ'ଣ? କୌଣସି କାର୍ଯ୍ୟରେ ପିଲାମାନେ ଏକାଗ୍ର ଚିତ୍ତରେ ମନୋନିବେଶ କଲେ ଅଧିକ ଶିକ୍ଷଣ ଅଭିଜ୍ଞତା ହାସଲ କରିଥାନ୍ତି। ତାହେଲେ ଯେକୌଣସି କାର୍ଯ୍ୟ ହେଉ, ଯଦି ପିଲାମାନେ ଏକାଗ୍ର ଚିତ୍ତରେ ବା ମନ ଦେଇକି ଯଦି ସେ କାର୍ଯ୍ୟଟିକୁ କରିଥାନ୍ତି, ତାହେଲେ ସେଥିରୁ ବହୁତ ଶିକ୍ଷଣ ଅଭିଜ୍ଞତା ହାସଲ କରିଥାନ୍ତି। ଯେତେବେଳେ କାର୍ଯ୍ୟର ଲକ୍ଷ୍ୟ ସ୍ପଷ୍ଟ ହେବ, ସେତେବେଳେ ସେମାନେ କାର୍ଯ୍ୟଟି କରିବା ପାଇଁ ଆଗ୍ରହୀ ହେବେ ଓ ସେଥିରେ ମନୋନିବେଶ କରିବେ। ଶିକ୍ଷଣ କାର୍ଯ୍ୟଟିକୁ ଲକ୍ଷ୍ୟ କୈନ୍ଦ୍ରିକ କରିବା ପାଇଁ ଶିକ୍ଷକ ଆମ ନିମ୍ନ ସୂଚନା ଗୁଡ଼ିକ କାର୍ଯ୍ୟକାରୀ କରିବେ। ତାହେଲେ ସେଇ ସୂଚନା ଗୁଡ଼ିକ ଦେଖ କ'ଣ କ'ଣ। କାର୍ଯ୍ୟଟିରେ ଗୋଟିଏ ସ୍ୱଳ୍ପ ସଂଖ୍ୟକ ଉଦ୍ଦେଶ୍ୟ ରଖିବେ, କାରଣ ଅଧିକ ଉଦ୍ଦେଶ୍ୟ ରହିଲେ ଶିକ୍ଷାର୍ଥୀମାନେ ଲକ୍ଷ୍ୟଭ୍ରଷ୍ଟ ହେବାର ସମ୍ଭାବନା ଅଧିକ ଥାଏ। ତାହେଲେ ଆମେ ଯେଉଁ ଶିକ୍ଷକ ପିଲାମାନଙ୍କୁ ଯେଉଁ କାର୍ଯ୍ୟଟି ବି ଦେବେ, ସେ କାର୍ଯ୍ୟଟିର କିଛି ଉଦ୍ଦେଶ୍ୟ ରଖିବେ, ଅଳ୍ପ ଉଦ୍ଦେଶ୍ୟ ରଖିବେ, ଅଧିକ ଉଦ୍ଦେଶ୍ୟ ରଖିବେ ନାହିଁ, କାହିଁକିନା ଅଧିକ ଉଦ୍ଦେଶ୍ୟ ରହିଲେ ଶିକ୍ଷାର୍ଥୀମାନେ ଲକ୍ଷ୍ୟଭ୍ରଷ୍ଟ ହୋଇଥାନ୍ତି। ଆଉ ଶିକ୍ଷଣ କାର୍ଯ୍ୟର ସମୟ ସୀମାକୁ ଆବଶ୍ୟକତା ଠାରୁ ଅଧିକ ରଖିବେ ନାହିଁ। କମ୍ ସମୟ ସୀମାରେ ସେ କାର୍ଯ୍ୟଟି କିପରି ଶେଷ ହୋଇପାରିବ, ଶିକ୍ଷକ ସେଥିପ୍ରତି ଦୃଷ୍ଟି ଦେବେ, କାହିଁକି ନା କାର୍ଯ୍ୟଟି ଯଦି ଅଧିକ ସମୟ ଧରି ଚାଲିବ, ସେଥିରୁ ପିଲାମାନଙ୍କର ଆଗ୍ରହ କମିଯିବ ଓ ସେମାନେ ଅମନୋଯୋଗୀ ହେବେ। ଯେପରିକି ସେ କାର୍ଯ୍ୟଟି କମ୍ ସମୟରେ ଶେଷ ହୋଇପାରିବ, ସେଥିପ୍ରତି ଶିକ୍ଷକ ଦୃଷ୍ଟି ଦେବେ। ଆଉ କାର୍ଯ୍ୟ କରୁଥିବା ସମୟରେ ଯଦି ସମସ୍ୟା ଉପୁଜୁଛି, ତା'ର ସମାଧାନ ପାଇଁ ପିଲାମାନଙ୍କୁ ସେ ସହାୟତା କରିବେ, ପିଲାମାନଙ୍କୁ ଶୈକ୍ଷିକ ସହାୟତା ଦେବେ। କାରଣ ଉପଯୁକ୍ତ ସମୟରେ ଯଦି ସାହାଯ୍ୟ ନ ମିଳିବ ବା ସହାୟତା ପିଲାମାନଙ୍କୁ ନ ମିଳିବ, ସେମାନେ ଲକ୍ଷ୍ୟଭ୍ରଷ୍ଟ ହୋଇଯିବେ ଆଉ ତାଙ୍କର ମଧ୍ୟ ଆଗ୍ରହ ପ୍ରକାଶରେ ବାଧା ସୃଷ୍ଟି ହେବ, ତାଙ୍କର ଆଉ ଆଗ୍ରହ ପ୍ରକାଶ ପାଇବ ନାହିଁ। ତାପରେ ଶିକ୍ଷକ ଦଳଗତ ଓ ସହଭାଗୀ ଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦେବେ। ଲକ୍ଷ୍ୟ ଉପରେ ପିଲାଙ୍କର ଏକାଗ୍ରତା ରକ୍ଷା କରିବା ପାଇଁ ଶିକ୍ଷାର୍ଥୀ ଶିକ୍ଷାର୍ଥୀ ଭାବ ବିନିମୟର ଆବଶ୍ୟକତା ଥାଏ। ଶିକ୍ଷକ ବେଶୀ ଦଳଗତ, କିପରି ପିଲାମାନେ ଦଳଗତ ଭାବରେ ବସି ଆଲୋଚନା କରିପାରିବେ ବା ଦଳଗତ ଭାବରେ କିଛି କାର୍ଯ୍ୟ କରିପାରିବେ, ସେଥିପ୍ରତି ମଧ୍ୟ ଶିକ୍ଷକ ଦୃଷ୍ଟି ଦେବେ। କାହିଁକି ନା ଯଦି ଶିକ୍ଷାର୍ଥୀ ନିଜ ନିଜ ଭିତରେ ନିଜର ଭାବ ବିନିମୟ କରିପାରୁଛନ୍ତି, ନିଜେ ନିଜ ଭିତରେ ଡିସ୍କସନ୍ କରୁଛନ୍ତି, ସେଥିରେ ତାଙ୍କର ବେଶୀ ଜ୍ଞାନ ଆହରଣ ହୋଇଥାଏ। ସେମାନେ ନିଜ ନିଜ ଭିତରେ ବି ବହୁତ କିଛି ଶିଖିବାକୁ ପାଇଥାନ୍ତି। ସେଥିପାଇଁ କିପରି ଦଳଗତ ସହଭାଗୀ ଶିକ୍ଷଣ ଉପରେ ସେଥିପାଇଁ ଶିକ୍ଷକ ଗୁରୁତ୍ୱ ଦେବେ। ତାହେଲେ ଏଇଟା ଥିଲା ଆମର ଲକ୍ଷ୍ୟ କୈନ୍ଦ୍ରିକ, ମାନେ ଶିକ୍ଷକ କାର୍ଯ୍ୟଟିକୁ ଲକ୍ଷ୍ୟ କୈନ୍ଦ୍ରିକ କରିବା ପାଇଁ ଏହିସବୁ କାର୍ଯ୍ୟ ପିଲାମାନଙ୍କ ଦ୍ୱାରା କରାଇବେ ବା ପିଲାମାନଙ୍କ ପ୍ରତି ଯେଉଁ କାର୍ଯ୍ୟ କରାଇବେ, ଏଇ ସେଇ କାର୍ଯ୍ୟ ପ୍ରତି ଏହିସବୁ ଦୃଷ୍ଟି ଦେବେ। କିପରି ସେ କାର୍ଯ୍ୟ ଗୁଡ଼ିକ ଏହିପରି ଭାବରେ ହୋଇପାରିବ, ସେ ତାଙ୍କର ଲକ୍ଷ୍ୟ କିପରି ବିଚ୍ୟୁତ ହେବ ନାହିଁ, ସେଥିପ୍ରତି ଶିକ୍ଷକ ଦୃଷ୍ଟି ଦେବେ, ଯାହାକୁ କି ଆମେ ଲକ୍ଷ୍ୟ କୈନ୍ଦ୍ରିକ ବୋଲି କହିଥାଉ। ତାହେଲେ ନେକ୍ସଟ ପଢ଼ିବା ଆହ୍ୱାନମୂଳକ। ଆମର ନେକ୍ସଟ ଉପାଦାନ ବା ଦ୍ୱିତୀୟ ଉପାଦାନ ହେଉଛି ଆହ୍ୱାନମୂଳକ। ତାହେଲେ ଦେଖ, ଆହ୍ୱାନମୂଳକ କ'ଣ? ଯଦି କୌଣସି କାର୍ଯ୍ୟରେ ଶିକ୍ଷାର୍ଥୀର ବୌଦ୍ଧିକ କ୍ଷମତାର ଉପଯୁକ୍ତ ବ୍ୟବହାର କରାଯାଉନଥାଏ, ତାହେଲେ ସେଇ କାର୍ଯ୍ୟଟି ତାକୁ ମାନ୍ଦା ଲାଗେ। ଅପରପକ୍ଷରେ ଯଦି କାର୍ଯ୍ୟଟି ତାର ବୌଦ୍ଧିକ କ୍ଷମତା ପରିସର ବାହାରେ ବି ମଧ୍ୟ ଥାଏ, ତାହେଲେ ବି ମଧ୍ୟ ସେ କାର୍ଯ୍ୟଟିକୁ ତାକୁ ବାଧ୍ୟ ବାଧ୍ୟକତାରେ କରିବା ଭଳି ଲାଗେ। ଉଭୟ କ୍ଷେତ୍ରରେ କାର୍ଯ୍ୟରୁ ତାର ଶିକ୍ଷଣ ଅତିମାତ୍ରାରେ କମିଯାଏ। ଯଦି ଆମର ଯେଉଁ ଶିକ୍ଷାର୍ଥୀର ଯେତିକି ବୌଦ୍ଧିକ କ୍ଷମତା ଅଛି, ସେତିକି ଯଦି ତାର ବି ଯଦି ଉପଯୁକ୍ତ ବ୍ୟବହାର କରାଯାଉ ନାହିଁ, ସେ ସେଥିରେ ବି ତାକୁ ପିଲାଟିକୁ ମାନ୍ଦା ଲାଗିଥାଏ। ଆଉ ଯଦି ତାର ବୌଦ୍ଧିକ କ୍ଷମତା ଯେତିକି ଅଛି, ତାର ଯଦି ତା ପରିସର ବାହାରେ ବି ଆମେ ଯଦି ତାକୁ କାର୍ଯ୍ୟ ଦେବା, ତାହେଲେ ବି ମଧ୍ୟ ତାକୁ ମାନ୍ଦା ଲାଗିଥାଏ, ତାର ଆଗ୍ରହ ହୋଇନଥାଏ, ସେ କାର୍ଯ୍ୟଟିକୁ ମନ ଦେଇକି କରିନଥାଏ। କିନ୍ତୁ ଯେଉଁ କାର୍ଯ୍ୟ କରିବାରେ ଶିକ୍ଷାର୍ଥୀକୁ ତାର ସମସ୍ତ ବୌଦ୍ଧିକ ସାମର୍ଥ୍ୟ ନିୟୋଜିତ କରିବାକୁ ହୋଇଥାଏ, ସେହି କାର୍ଯ୍ୟଟି ହିଁ ତା ପାଇଁ ଏକ ଆହ୍ୱାନ ହୋଇଥାଏ। କାର୍ଯ୍ୟଟିକୁ ଶିକ୍ଷାର୍ଥୀ ପାଇଁ ଏକ ଆହ୍ୱାନ ରୂପେ ପ୍ରସ୍ତୁତ କରିବା ପାଇଁ ନିମ୍ନ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ଦେବାକୁ ପଡ଼େ। ତାହେଲେ କେଉଁ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ଦେଲେ କାର୍ଯ୍ୟଟି ଶିକ୍ଷାର୍ଥୀ ପାଇଁ ଏକ ଆହ୍ୱାନ ହୋଇପାରିବ, ସେଇ ପଏଣ୍ଟ ଗୁଡ଼ାକ ବିଷୟରେ ଦେଖ। ପ୍ରଥମେ, କାର୍ଯ୍ୟଟି ଶିକ୍ଷାର୍ଥୀର ମାନସିକ ଦକ୍ଷତାର ସ୍ତର ଉପଯୁକ୍ତ ହୋଇଥିବ। ନେକ୍ସଟ ହେଉଛି, କାର୍ଯ୍ୟଟି ଏପରି ହୋଇଥିବା ଆବଶ୍ୟକ କି ସେଇଟା ଶିକ୍ଷାର୍ଥୀ ମନରେ ଆଗ୍ରହ ବୃଦ୍ଧିରେ ସହାୟକ ହେଉଥିବ। ଆଉ କାର୍ଯ୍ୟଟି କରିବା ଦ୍ୱାରା ତାର କିଛି ଉପକାର ହେଉଛି ବୋଲି ଭାବିଲେ, କାର୍ଯ୍ୟଟି କଷ୍ଟକର ହେଲେ ମଧ୍ୟ ଶିକ୍ଷାର୍ଥୀ ପାଇଁ ଏହା ଏକ ଆହ୍ୱାନ ସୃଷ୍ଟି କରିଥାଏ। ତାହେଲେ ଏଇସବୁ ପ୍ରତି ଶିକ୍ଷକ ଯେତେବେଳେ କାର୍ଯ୍ୟଟି ପିଲାକୁ ଦେଉଛନ୍ତି, ଏହିସବୁ ମାନେ ସେଇ କାର୍ଯ୍ୟରେ ଯେପରିକି ପିଲାଟିର ମାନସିକ ଦକ୍ଷତାର ଉପଯୁକ୍ତ ହେଉଥିବ, ତାପରେ କାର୍ଯ୍ୟଟିକୁ କରିବା ପାଇଁ ତାର ଆଗ୍ରହ ଆସୁଥିବ, ଆଉ କାର୍ଯ୍ୟଟିକୁ କଲେ ତାର କ'ଣ ଉପକାର ହେଉଛି ସେଇଟା ପିଲା ଜାଣିପାରୁଥିବ, ଯେଉଁଟାକି ଯଦି ସେ ଜାଣିପାରିବ, ସେଗୁଡ଼ିକ ସେ କରିବା ପାଇଁ ଆଗ୍ରହ ପ୍ରକାଶ କରିବ, ଆଉ ଯେଉଁଟାକି ତା ପାଇଁ ଏକ ଆହ୍ୱାନ ବୋଲି ସେ ଆହ୍ୱାନ ହୋଇଥାଏ, ଯେଉଁ କାର୍ଯ୍ୟଟି ତା ପାଇଁ ଏକ ଆହ୍ୱାନ ହୋଇଥାଏ, ଆଉ ଯେଉଁଟାକୁ କି ଆମେ ଆହ୍ୱାନମୂଳକ ବୋଲି କହିଥାଉ। ନେକ୍ସଟ ଦେଖ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ତାହେଲେ ଦେଖ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ କ'ଣ? ଶିକ୍ଷଣ କାର୍ଯ୍ୟଟି ଆମର ଏଭଳି ପ୍ରସ୍ତୁତ ହୋଇଥିବା ଆବଶ୍ୟକ, ଯାହା ଆରମ୍ଭ କରିବା ମାତ୍ରେ ପ୍ରତ୍ୟେକ ପିଲା ଅଂଶଗ୍ରହଣ କରିବା ପାଇଁ ଆପେ ଆପେ ଆକୃଷ୍ଟ ହେବେ। ମାନେ ଶିକ୍ଷକ ଏପରି ସବୁ କାର୍ଯ୍ୟ, କେଉଁ କାର୍ଯ୍ୟ କଲେ ପିଲାମାନେ ନିଜେ ନିଜେ ତାଙ୍କର ଆଗ୍ରହ ଆସିବ, ନିଜେ ନିଜେ କିପରି ସେଇ କାର୍ଯ୍ୟରେ ଅଂଶଗ୍ରହଣ କରିବେ, ପିଲାମାନେ ତା ପ୍ରତି ଆକୃଷ୍ଟ ହେବେ। କୌଣସି ଶିକ୍ଷଣ କାର୍ଯ୍ୟର ଅଂଶଗ୍ରହଣ କରିବାରେ ପିଲାମାନେ କେତେବେଳେ ଆଗ୍ରହୀ ହୋଇଥାନ୍ତି? ଯେତେବେଳେ କାର୍ଯ୍ୟଟି ଆନନ୍ଦଦାୟୀ ହୋଇଥିବ। ଆଉ କ'ଣ ହେଇଥିବ? କାର୍ଯ୍ୟଟି ଯଦି ଖେଳ ହୋଇଥିବ, ଗୀତ ହୋଇଥିବ, ଗପ ହୋଇଥିବ ଇତ୍ୟାଦି ବିଭିନ୍ନ ପ୍ରକାର ଶାରୀରିକ ତଥା ମାନସିକ କାର୍ଯ୍ୟ ଆଧାରିତ ହୋଇଥିବ। କାହିଁକି ନା ଖେଳ, ଗୀତ, ଗପ ଏସବୁ ପିଲାମାନଙ୍କୁ ଆନନ୍ଦ ଦେଇଥାଏ। ଆଉ କାର୍ଯ୍ୟଟି ଅର୍ଥପୂର୍ଣ୍ଣ ହୋଇଥିବ ଓ ଏହାର ପ୍ରାସଙ୍ଗିକତା ଥିବ। ଆଉ କାର୍ଯ୍ୟଟିରେ କିଛି ନୂତନତା ଥିବ, ବିବିଧତା ଥିବ, ଆଉ ସେଥିରେ କୌତୁହଳ ସୃଷ୍ଟି କରୁଥିବା ଉପାଦାନ ମଧ୍ୟ ଥିବ। ସେତେବେଳେ ହିଁ ଆମର ସେଇଟା ଆନନ୍ଦଦାୟୀ ହୋଇପାରିବ। ସେଇ କାର୍ଯ୍ୟଟିକୁ ପିଲାମାନଙ୍କର କରିବା ପାଇଁ ସେମାନଙ୍କ ମନରେ ଆଗ୍ରହ ଆସିବ, ସେମାନେ ଉତ୍ସାହିତ ହେବେ। ନେକ୍ସଟ ଦେଖ, ଆନନ୍ଦଦାୟୀ। ସେମିତି ଆନନ୍ଦଦାୟୀ ବି ଯେଉଁ କାର୍ଯ୍ୟ ଆମେ କରୁ, ପିଲାମାନଙ୍କୁ ଦେବା, ସେଥିରେ ସେମାନେ ଆନନ୍ଦ ଅନୁଭବ କରୁଥିବେ। କାହିଁକିନା ଯେଉଁ କାର୍ଯ୍ୟ ପିଲାମାନଙ୍କୁ ଆନନ୍ଦ ଦେଇଥାଏ, ତାହା ସେମାନେ ଗ୍ରହଣ କରନ୍ତି ଏବଂ ବାରମ୍ବାର କରିବାକୁ ଭଲ ପାଇଥାନ୍ତି। ପ୍ରାଥମିକ ସ୍ତରର ଛାତ୍ରଛାତ୍ରୀମାନେ ଯେମିତିକି ଗୀତ ଗାଇଥାନ୍ତି, ଶୁଣିଥାନ୍ତି, ଗପ କହିଥାନ୍ତି, ଆଉ ଗପ ମଧ୍ୟ ଶୁଣିଥାନ୍ତି, ବିଭିନ୍ନ ରଙ୍ଗ ଆକାରର ବସ୍ତୁକୁ ନେଇ ବିଭିନ୍ନ ପ୍ରକାରର ଆକୃତି ସୃଷ୍ଟି କରିଥାନ୍ତି, ଖେଳିଥାନ୍ତି, ଅଭିନୟ କରିଥାନ୍ତି, ଦେଖିଥାନ୍ତି, ଏସବୁ କାର୍ଯ୍ୟ କରିବାରେ ତାଙ୍କୁ ଆନନ୍ଦ ମିଳିଥାଏ। ସେଥିପାଇଁ ବିଭିନ୍ନ କାର୍ଯ୍ୟ କରିବା ସମୟରେ ପିଲାମାନଙ୍କୁ କୌଶଳ ପ୍ରସ୍ତୁତି କରିବା, କାର୍ଯ୍ୟର କ୍ରମ ସ୍ଥିର କରିବା, ଦଳଗତ କାର୍ଯ୍ୟ ପାଇଁ ନିୟମ ପ୍ରସ୍ତୁତ କରିବା, ନିଜର କାର୍ଯ୍ୟ ସମ୍ବନ୍ଧରେ ବର୍ଣ୍ଣନା କରିବା ଆଦି କରିବାକୁ ପଡ଼ିଥାଏ। ତାହେଲେ ଏସବୁ କାର୍ଯ୍ୟ ଦେବା ପୂର୍ବରୁ ଶିକ୍ଷକଙ୍କୁ ପ୍ରଥମେ କେଉଁ କାର୍ଯ୍ୟଟା କଲେ ପିଲାମାନଙ୍କର ଏହିସବୁ ସେମାନେ ଆନନ୍ଦଦାୟୀ ହୋଇପାରିବେ, ସେମାନେ ଉତ୍ସାହିତ ହୋଇପାରିବେ, ସେମାନେ କିପରି କାର୍ଯ୍ୟଟିକୁ କରିବାକୁ ଆଗ୍ରହୀ ହେବେ, ଏହିସବୁ ପ୍ରତି ଶିକ୍ଷକଙ୍କୁ ଦୃଷ୍ଟି ଦେବାକୁ ପଡ଼ିଥାଏ। ଆଉ କାର୍ଯ୍ୟର କ୍ରମ ମଧ୍ୟ ସ୍ଥିର କରିବାକୁ ହୋଇଥାଏ। କେଉଁ କ୍ରମରେ କାର୍ଯ୍ୟଟିକୁ ବା ଯେଉଁ ଆକ୍ଟିଭିଟିଟା ଶିକ୍ଷକ କରାଉଛନ୍ତି, ସେଇଟା କେଉଁ କ୍ରମରେ କରାଇବା ଦରକାର। ଆଉ ଯଦି ଦଳଗତ କାର୍ଯ୍ୟ କରାଉଛନ୍ତି, ତାର କିଛି ନିୟମ ମଧ୍ୟ ପ୍ରସ୍ତୁତ କରିବା ଦରକାର। ନିଜର କାର୍ଯ୍ୟ ସମ୍ବନ୍ଧରେ ବର୍ଣ୍ଣନା କରିବା, ଏସବୁ କରିବା ପାଇଁ ଶିକ୍ଷକଙ୍କୁ ପଡ଼ିଥାଏ। ଏହି କାର୍ଯ୍ୟ ଗୁଡ଼ିକ କରିବା ସମୟରେ ସେମାନଙ୍କୁ ଚିନ୍ତା କରିବାକୁ ପଡ଼ିଥାଏ ଏବଂ କାର୍ଯ୍ୟ ସଫଳ ହେଲେ ସେମାନେ ଆନନ୍ଦ ପାଇଥାନ୍ତି। ତେଣୁ ଶିକ୍ଷାର୍ଥୀମାନଙ୍କ କାର୍ଯ୍ୟରେ ଇନ୍ଦ୍ରିୟାନୁଭୂତି ସହ ମାନସିକ ସକ୍ରିୟତା ବୃଦ୍ଧି ହେଲେ ତା ଆନନ୍ଦଦାୟୀ ହେବା ସହ ଏକ ଉତ୍ତମ ଶିକ୍ଷଣ କାର୍ଯ୍ୟରେ ପରିଣତ ହୋଇଥାଏ। ଅର୍ଥାତ୍ ଯେଉଁ କାର୍ଯ୍ୟ କରିବାରେ ଶିକ୍ଷାର୍ଥୀ ମାନସିକ ସନ୍ତୋଷ ଲାଭ କରେ, ତାହା ତା ପାଇଁ ଆନନ୍ଦଦାୟୀ ହୋଇଥାଏ। ତାହେଲେ ଏଇଟା ଥିଲା ଆମର ଆନନ୍ଦଦାୟୀ ବିଷୟରେ। ତାହେଲେ ଏଇସବୁ ଆମେ ଯେଉଁ ଡିସ୍କସନ୍ କଲେ, ଏଥିରୁ ତୁମେ କ'ଣ ଜାଣିଲ? ଏଥିରୁ ଜାଣିଲ ଯେ ଶିକ୍ଷାର୍ଥୀମାନେ ଯଦି କୌଣସି କାର୍ଯ୍ୟର ଲକ୍ଷ୍ୟ ସ୍ପଷ୍ଟ ଅଛି ବା କୌଣସି କାର୍ଯ୍ୟରେ ତାଙ୍କର କୌଣସି ଯେକୌଣସି କାର୍ଯ୍ୟରେ ତାଙ୍କୁ ଉପକାର ମିଳୁଛି, ସେଇ କାର୍ଯ୍ୟ କରିବା ପାଇଁ ଶିକ୍ଷାର୍ଥୀମାନେ ଆଗ୍ରହୀ ହୋଇଥାନ୍ତି। ଆଉ ଯଦି ସେମାନେ ଆଗ୍ରହୀ ହେଉଛନ୍ତି, ସେମାନଙ୍କର ଲକ୍ଷ୍ୟ ହାସଲ ସେମାନଙ୍କର ଆୟତରେ ଥିଲେ, ସେମାନେ ଏଇ କାର୍ଯ୍ୟକୁ ଏକ ଆହ୍ୱାନ ରୂପେ ଗ୍ରହଣ କରିଥାନ୍ତି। ଯେହେତୁ ସେମାନେ ଏଇ ଯେଉଁ ତାଙ୍କର ଯାହା ଲକ୍ଷ୍ୟ ରହୁଛି ବା ତାଙ୍କର ଯଦି କିଛି ଉପକାର ହେଉଛି, ସେମାନେ ସେଇ କାର୍ଯ୍ୟ କରିବା ପାଇଁ ଆଗ୍ରହୀ ହୋଇଥାନ୍ତି। ଯେହେତୁ ତାଙ୍କର କାର୍ଯ୍ୟ ପ୍ରତି ଆଗ୍ରହ ଆସୁଛି ଏବଂ ଲକ୍ଷ୍ୟ ହାସଲ ସେମାନଙ୍କର ଆୟତରେ ଥିଲେ, ସେମାନେ ଏଇ କାର୍ଯ୍ୟକୁ ଏକ ଆହ୍ୱାନ ରୂପେ ଗ୍ରହଣ କରିଥାନ୍ତି। କିପରି ସେଇ କାର୍ଯ୍ୟଟିକୁ ସେମାନେ, ସେ କାର୍ଯ୍ୟଟିକୁ ସେମାନେ କିପରି କରିପାରିବେ, ସମ୍ପୂର୍ଣ୍ଣ ରୂପେ ସେ କାର୍ଯ୍ୟଟିକୁ କିପରି ଶେଷ କରିପାରିବେ, ସେଇଟା ତାଙ୍କ ପାଇଁ ଏକ ଆହ୍ୱାନ ହୋଇଥାଏ। ଆଉ ସେଇ ଆହ୍ୱାନ ହିଁ ନିଶ୍ଚିତ ଭାବେ ମାନସିକ ସ୍ତରର ବୋଲି ଆମେ କହିବା। ତାହେଲେ ବୁଝିପାରିଲ ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କ'ଣ, ଆଉ ତା'ର ଯେଉଁ ଚାରୋଟି ଉପାଦାନ ରହିଛି, ସେଇ ଚାରୋଟି ଉପାଦାନ ବିଷୟରେ ବି ଆମେ ଡିସ୍କସନ୍ କଲେ। ତାହେଲେ ଯଦି ଆମେ ଶିକ୍ଷଣ କାର୍ଯ୍ୟକୁ ସଂକ୍ଷେପରେ କହିବା, ଶିକ୍ଷଣ କାର୍ଯ୍ୟର ଆମର କେତୋଟି ଧର୍ମ ରହିଛି। ଧର୍ମ ଗୁଡ଼ିକ କ'ଣ କ'ଣ ଦେଖ। ଅମୃତ ଧାରଣାକୁ ପରିପ୍ରକାଶ କରିବା ପାଇଁ ସାମଗ୍ରୀର ବ୍ୟବହାର ହୋଇପାରେ, ଆଉ ସାମଗ୍ରୀର ବ୍ୟବହାର ମଧ୍ୟ ଏଥିରେ ହୋଇଥାଏ। ଖେଳ ହୋଇପାରେ, ଏହା ଏକ ଅଭିଜ୍ଞତା ହୋଇପାରେ, ଏଥିରେ ଖେଳର ସହାୟତା ବି ନିଆଯାଇପାରେ, ଆଉ କୌଣସି ପ୍ରକାର ଶାରୀରିକ କାର୍ଯ୍ୟ ନ ହୋଇ ମଧ୍ୟ ପାରେ, ଯେମିତିକି ଗପ, ଗୀତ ଏସବୁରେ କୌଣସି ଶାରୀରିକ କାର୍ଯ୍ୟ ନଥାଏ। ତାହେଲେ ଏଇଟା ହେଉଛି ଶିକ୍ଷଣ କାର୍ଯ୍ୟର ଧର୍ମ। ତାପରେ ଦେଖ ଶିକ୍ଷଣ କାର୍ଯ୍ୟର ଉଦ୍ଦେଶ୍ୟ। ଶିକ୍ଷଣ କାର୍ଯ୍ୟର ଉଦ୍ଦେଶ୍ୟ ହେଉଛି ଆମର କୌଣସି ଧାରଣା ଆରମ୍ଭ କରିବା ପାଇଁ ଆମର ଶିକ୍ଷଣ କାର୍ଯ୍ୟ ଦରକାର ହୋଇଥାଏ। ଆଉ କୌଣସି ଧାରଣା କାର୍ଯ୍ୟ ପଦ୍ଧତିର ଅଭ୍ୟାସ କରିବା ପାଇଁ ମଧ୍ୟ ଆମେ ଶିକ୍ଷଣ କାର୍ଯ୍ୟ କରାଇଥାଉ। କୌଣସି ସାମର୍ଥ୍ୟର ଅଭ୍ୟାସର ବିକାଶ ପାଇଁ କରାଇଥାଉ। କୌଣସି ଧାରଣାକୁ ମୂର୍ତ୍ତ ଉଦାହରଣ ମାଧ୍ୟମରେ ପ୍ରକାଶ କରିବା ପାଇଁ କରାଇଥାଉ। ଆଉ କୌଣସି ଧାରଣାକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ମଧ୍ୟ କରିଥାଉ। ଏସବୁ ହେଉଛି ଆମର ଶିକ୍ଷଣ କାର୍ଯ୍ୟର ଉଦ୍ଦେଶ୍ୟ। ଆଉ ଶିକ୍ଷଣ କାର୍ଯ୍ୟ କାହା ଦ୍ୱାରା ହୋଇଥାଏ ଦେଖ। ଶିକ୍ଷାର୍ଥୀ ଦ୍ୱାରା ହୋଇଥାଏ ବା ଶିକ୍ଷକ ବା ଜଣେ ଶିକ୍ଷାର୍ଥୀଙ୍କ ଦ୍ୱାରା ହୋଇଥାଏ। ଯେମିତିକି ଆମେ କହିଲେ ବ୍ୟକ୍ତିଗତ ଭାବରେ ଶିକ୍ଷକ ଜଣେ ଜଣେ ଶିକ୍ଷାର୍ଥୀଙ୍କୁ ନେଇକି ବି କରିପାରିଥାନ୍ତି ଶିକ୍ଷଣ କାର୍ଯ୍ୟ। ଆଉ ଏକାଧିକ ଶିକ୍ଷାର୍ଥୀଙ୍କ ଦ୍ୱାରା ଦଳଗତ ଭାବରେ ମଧ୍ୟ ହୋଇଥାଏ। ଶିକ୍ଷକ ଓ ସମଗ୍ର ଶ୍ରେଣୀ ଦ୍ୱାରା ବି ମଧ୍ୟ ଶିକ୍ଷଣ କାର୍ଯ୍ୟ ହୋଇଥାଏ। ଆଉ ଶିକ୍ଷାର୍ଥୀ ଓ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା ହୋଇଥାଏ। ଶିକ୍ଷଣ କାର୍ଯ୍ୟ ଶିକ୍ଷାର୍ଥୀ, ଜଣେ ଶିକ୍ଷାର୍ଥୀ ବା ସମସ୍ତ ଶ୍ରେଣୀ ଗୃହରେ ଯେତେ ଶିକ୍ଷାର୍ଥୀ ଅଛନ୍ତି ବା ଦଳଗତ ଭାବରେ ବସେଇକି ହେଉ, ବିଭିନ୍ନ ପ୍ରକାର ଉପାୟରେ ଆମର ଶିକ୍ଷଣ କାର୍ଯ୍ୟ ସବୁ ହୋଇଥାଏ। ତାହେଲେ ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ସବୁ କ'ଣ? ଶିକ୍ଷଣ କାର୍ଯ୍ୟ ଆନନ୍ଦଦାୟୀ ହୋଇଥାଏ, ଆନନ୍ଦପୂର୍ଣ୍ଣ ହୋଇଥାଏ, ଆଉ ଆହ୍ୱାନମୂଳକ ହୋଇଥାଏ, ଆଉ ଚିନ୍ତା କରିବା ପାଇଁ ସୁଯୋଗ ଏଥିରୁ ପାଇଥାନ୍ତି। ଶିକ୍ଷଣ କାର୍ଯ୍ୟ କଲେ ପିଲାମାନେ ଚିନ୍ତା କରିବାକୁ ସୁଯୋଗ ପାଇଥାନ୍ତି। ଏକାଧିକ କୌଶଳ ପାଇଁ ସୁଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ତାପରେ ଦେଖ କ'ଣ ଶିକ୍ଷଣ କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ, କେଉଁ କାର୍ଯ୍ୟକୁ ଆମେ ଶିକ୍ଷଣ କାର୍ଯ୍ୟରେ କରିବା ଅନୁଚିତ। ତାହେଲେ ଦେଖ, ଘୋଷିକି ମନେ ରଖିବା, ଏଇଟା ଆମର ଶିକ୍ଷଣ କାର୍ଯ୍ୟରେ ଯିବ ନାହିଁ। ତାପରେ ସୂତ୍ର ଅନୁଯାୟୀ ଶିଖିବା, ସୂତ୍ରଟା ବି ଆମର ଘୋଷା ପଦ୍ଧତିରେ ଯାଉଛି। ଯେହେତୁ ସୂତ୍ରଟିକୁ ପିଲା ଘୋଷିକି ମନେ ରଖିଥାଏ, ସେଇଟା ଆମର ଶିକ୍ଷଣ କାର୍ଯ୍ୟ ନୁହେଁ। ତାପରେ ବାରମ୍ବାର କହି କହି ମନେ ରଖିବା, ସେଇଟାକୁ ବି ଆମର ଘୋଷା ପଦ୍ଧତି ବି ସେଇ ବାରମ୍ବାର କହି କହି ମନେ ରଖିବା, ଏଇଟାକୁ ହିଁ ଆମେ ସେଇ ଘୋଷା ପଦ୍ଧତି ବୋଲି କହିଥାଉ। ସେମିତି ବି ଶିକ୍ଷଣ କାର୍ଯ୍ୟରେ ଏଇ ପଦ୍ଧତି ବି ମଧ୍ୟ ଯିବ ନାହିଁ। ବାରମ୍ବାର କହି କହି ମନେ ରଖିବା ଏକ ଶିକ୍ଷଣ କାର୍ଯ୍ୟ ନୁହେଁ। ଦେଖିକରି ଲେଖିବା, ଦେଖିକରି ଲେଖିବା ବି ଶିକ୍ଷଣ କାର୍ଯ୍ୟ ନୁହେଁ। ଆଉ ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ କରିବା, କେବଳ ଶିକ୍ଷକ ଯଦି ପ୍ରଦର୍ଶନ କରୁଛନ୍ତି, ସେଇଟା ବି ଶିକ୍ଷଣ କାର୍ଯ୍ୟ ନୁହେଁ। କାହିଁକିନା ଶିକ୍ଷଣ କାର୍ଯ୍ୟ ପିଲାମାନଙ୍କୁ ନେଇକି ହିଁ କରାଯାଏ। ଯଦି ଶିକ୍ଷକ କେବଳ ପ୍ରଦର୍ଶନ କରୁଛନ୍ତି, ସେଇଟା ଶିକ୍ଷଣ କାର୍ଯ୍ୟ ହେବ ନାହିଁ। ତାହେଲେ ବୁଝିପାରିଲେ ଶିକ୍ଷଣ କାର୍ଯ୍ୟ କ'ଣ ଆଉ ଶିକ୍ଷଣ କାର୍ଯ୍ୟର କ'ଣ ସବୁ ଉପାଦାନ ରହିଛି। ତାପରେ ଆମେ ପଢ଼ିବା ଶିକ୍ଷଣ କାର୍ଯ୍ୟର ଉପଯୋଗିତା। ଆମର ଶିକ୍ଷଣ କାର୍ଯ୍ୟର ଉପଯୋଗିତା କ'ଣ ସବୁ ରହିଛି, ଶିକ୍ଷଣ କାର୍ଯ୍ୟ କରିବା ଦ୍ୱାରା କ'ଣ ଏଥିରୁ ଆମକୁ ଲାଭ ମିଳିଥାଏ, ପିଲାମାନେ କ'ଣ ଫଳପ୍ରଦ ହୋଇଥାନ୍ତି। ତାହେଲେ ଦେଖ ଆମର ଶିକ୍ଷଣ କାର୍ଯ୍ୟର ଉପଯୋଗିତା ସବୁ କ'ଣ କ'ଣ। ଶିକ୍ଷଣ କାର୍ଯ୍ୟଗୁଡ଼ିକ ପିଲାର ପରିବେଶରୁ ମିଳୁଥିବା ଉପକରଣର ବ୍ୟବହାର କରାଯାଇ ପିଲାର ମାନସିକ ସ୍ତର ଉପଯୋଗୀ ପ୍ରସ୍ତୁତ କରାଯାଇଥିବାରୁ ଏହା ଶିକ୍ଷାର୍ଥୀ ପାଇଁ ଅଧିକ ଅର୍ଥପୂର୍ଣ୍ଣ ଓ ପ୍ରାସଙ୍ଗିକ ହୋଇଥାଏ। ଏଇଟା ହେଉଛି ଶିକ୍ଷଣ କାର୍ଯ୍ୟର ପ୍ରଥମ ଉପଯୋଗିତା। ଯେହେତୁ ଆମର ଯେଉଁ ସବୁ ଶିକ୍ଷଣ କାର୍ଯ୍ୟ ହେଉଛି, ସେଇଟା ପିଲାର ପରିବେଶରୁ ମିଳିଥିବା ଉପକରଣର ବ୍ୟବହାର କରାଯାଇଥାଏ, ଆଉ ପିଲାର ମାନସିକ ସ୍ତର ଅନୁଯାୟୀ ଯେଉଁ ଶିକ୍ଷଣ କାର୍ଯ୍ୟ ସବୁ ହୋଇଥାଏ, ସେଥିପାଇଁ ଏହା ଶିକ୍ଷାର୍ଥୀ ପାଇଁ ଅଧିକ ଅର୍ଥପୂର୍ଣ୍ଣ ହୋଇଥାଏ ଆଉ ପ୍ରାସଙ୍ଗିକ ହୋଇଥାଏ। ଆଉ ଏଥିରେ ପିଲାଟି ଘୋଷିକି ମନେ ରଖିନଥାଏ। ଘୋଷିକି ମନେ ରଖିବା ପରିବର୍ତ୍ତେ ଏହା ଅଭିଜ୍ଞତାର ଆଧାରିତ ହୋଇଥାଏ। ଏପରି କାର୍ଯ୍ୟରୁ ପିଲାମାନେ ଅଭିଜ୍ଞତା ମାଧ୍ୟମରେ କିଛି ଶିଖିବାର ସୁଯୋଗ ପାଇଥାନ୍ତି, ଆଉ ହାସଲ କରିଥିବା ଦକ୍ଷତା ଗୁଡ଼ିକୁ ଅଭ୍ୟାସ କରିବା ପାଇଁ ସୁଯୋଗ ମିଳିଥାଏ। ତାପରେ ନିଜର ଶୈଳୀ ଓ ନିଜର ଶିକ୍ଷଣ ବେଗରେ ଶିଖିବାର ସୁଯୋଗ ମଧ୍ୟ ପିଲାମାନଙ୍କୁ ମିଳିଥାଏ। ଆଉ ଯେହେତୁ ସେ ପିଲାମାନେ କାର୍ଯ୍ୟ, ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି, ସେଥିରୁ ସେ ପରୀକ୍ଷା କରିବା, ଆବିଷ୍କାର କରିବା, ନିଜର ଜ୍ଞାନର ନବୀକରଣ ବା ବୃଦ୍ଧି କରିବା, ଏସବୁ ପାଇଁ ବି ଯଥେଷ୍ଟ ସୁବିଧା ପିଲାମାନଙ୍କୁ ମିଳିଥାଏ। ଆଉ ଏଥିରେ ପରିବେଶରୁ ମିଳିଥିବା ଅପର୍ଯ୍ୟାପ୍ତ ସମ୍ବଳର ମଧ୍ୟ ସୁବିନିଯୋଗ ହୋଇଥାଏ। ଏଥିରେ ସମୟ ଓ ସମ୍ବଳର ସର୍ବାଧିକ ଉପଯୋଗ ହୋଇଥାଏ। ଶିଖିବା ପାଇଁ ଅଧିକ ଦୀର୍ଘସ୍ଥାୟୀ ଇଚ୍ଛା ହୋଇଥାଏ। ହୋଇଥାଏ, ଆଗ୍ରହ ହୋଇଥାଏ। ଏପରି କାର୍ଯ୍ୟ ଦ୍ୱାରା ଶିକ୍ଷାର୍ଥୀମାନେ ହାସଲ କରିଥାନ୍ତି। ମାନେ ଶିକ୍ଷାର୍ଥୀମାନଙ୍କର ଇଚ୍ଛା ଶକ୍ତି ବଢ଼ିଥାଏ, ଆଗ୍ରହ ବଢ଼ିଥାଏ। ସେସବୁ କାର୍ଯ୍ୟ କରିବା ପାଇଁ ବା ଶିଖିବା ପାଇଁ ପିଲାମାନେ ଆନନ୍ଦିତ ଅନୁଭବ କରିଥାନ୍ତି। ଆଉ ଶିକ୍ଷଣ କାର୍ଯ୍ୟର ବିଭିନ୍ନ ପରିବର୍ତ୍ତନ କରି ଏଗୁଡ଼ିକୁ ବହୁ ଶ୍ରେଣୀ ଆଉ ବହୁ ସ୍ତର ପରିସ୍ଥିତିରେ ପରିଚାଳନା ମଧ୍ୟ ସୁବିଧାଜନକ ହୋଇଥାଏ। ମାନେ ଆମେ ଦଳଗତ ବହୁ, ମାନେ ଅନେକ ବହୁତ ପିଲାଙ୍କୁ ନେଇକି ବି ଆମେ ଏଇ କାର୍ଯ୍ୟ ମଧ୍ୟ କରାଇ ପାରିଥାଉ, ଯେଉଁଟାକି ଆମକୁ ଏଇ କାର୍ଯ୍ୟ କରିବାରେ ବି ମଧ୍ୟ କିଛି ଅସୁବିଧା ଦେଖାଯାଇ ନଥାଏ। ତାହେଲେ ତାପରେ ଦେଖ, ଶିକ୍ଷଣ କାର୍ଯ୍ୟ ସମ୍ପର୍କିତ କେତେକ ସମସ୍ୟା। ଶିକ୍ଷଣ କାର୍ଯ୍ୟ କରିବାରେ ଆମକୁ କ'ଣ କ'ଣ ସମସ୍ୟା ଦେଖାଯାଇଥାଏ? ପ୍ରଥମ ସମସ୍ୟା ହେଉଛି, ଯଦି ଶିକ୍ଷକ ଜଣେ ସାଧାରଣ ଶିକ୍ଷକ ହୋଇଥାନ୍ତି, ଜଣେ ସାଧାରଣ ଶିକ୍ଷକଙ୍କ ପାଇଁ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବା ବହୁତ କଷ୍ଟକର ହୋଇଥାଏ ଆଉ ଏହା ବହୁତ ସମୟ ସାପେକ୍ଷ ମଧ୍ୟ ହୋଇଥାଏ। ଯେହେତୁ ଶିକ୍ଷଣ କାର୍ଯ୍ୟ ଆମର ଖେଳ ମାଧ୍ୟମରେ କରାଯାଇଥାଏ, ଗପ ଗୀତ ମାଧ୍ୟମରେ କରାଯାଇଥାଏ, ସେସବୁ କାର୍ଯ୍ୟ ମାଧ୍ୟମରେ କରାଇବା ବହୁତ ସମୟ ସାପେକ୍ଷ ହୋଇଥାଏ ଆଉ ସେଗୁଡ଼ିକୁ ପ୍ରସ୍ତୁତ କରିବା ବି ବହୁତ କଷ୍ଟକର ହୋଇଥାଏ। କେଉଁ କ୍ରମରେ ପଢ଼େଇବା ବା କେଉଁ କ୍ରମରେ ସେଇ କାର୍ଯ୍ୟଟିକୁ କରାଇବା, ସେଇ କାର୍ଯ୍ୟଟିର କ'ଣ ନିୟମ ରଖିବା ଆବଶ୍ୟକ, ଏସବୁ ପ୍ରସ୍ତୁତ କରିବା ଜଣେ ସାଧାରଣ ଶିକ୍ଷକଙ୍କ ପାଇଁ କଷ୍ଟକର ହୋଇଥାଏ। ଆଉ ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟକୁ ଶିକ୍ଷଣ କାର୍ଯ୍ୟରେ ପରିଣତ କରିବା କେବଳ ଦକ୍ଷ ଓ ଅଭିଜ୍ଞ ଶିକ୍ଷକଙ୍କ ପକ୍ଷେ ସମ୍ଭବ ହୋଇଥାଏ, ଯେଉଁଟାକି ଜଣେ ସାଧାରଣ ଶିକ୍ଷକଙ୍କ ପାଇଁ କଷ୍ଟକର ହୋଇଥାଏ। ଆଉ ଶିକ୍ଷଣ କାର୍ଯ୍ୟ ବ୍ୟବହାର କରିବା ଦ୍ୱାରା ଶ୍ରେଣୀରେ ସମୟ ପରିଚାଳନା ବି ମଧ୍ୟ କଷ୍ଟକର ହୋଇଥାଏ, କାହିଁକିନା ଶିକ୍ଷଣ କାର୍ଯ୍ୟ କରିବା ପାଇଁ ବହୁତ ସମୟ ଆବଶ୍ୟକ ହୋଇଥାଏ। ଯେହେତୁ ଆମର ଗୋଟେ ପିରିୟଡ଼ 45 ମିନିଟ୍ ବା ଘଣ୍ଟେ ବି ଯେତିକି ବି ସମୟ ରହିଥାଏ, ସେତିକି ସମୟ ଭିତରେ ସେଇଟା ସାରିବା କଷ୍ଟକର ହୋଇଥାଏ। ଆଉ ଶିକ୍ଷଣ କାର୍ଯ୍ୟ ପନ୍ଥାରେ ପାଠ୍ୟକ୍ରମ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସମାପ୍ତ ହୋଇନଥାଏ, ମାନେ ସିଲାବସ୍ ଶେଷ ହୋଇନଥାଏ। ଯେହେତୁ କାର୍ଯ୍ୟ ମାଧ୍ୟମରେ କରାଇବା ଏଇଟା ବହୁତ ସମୟ ନେଇଥାଏ ଆଉ ବହୁତ ସମୟ ନେଲେ ଆମର ସିଲାବସ୍ଟା କମ୍ପ୍ଲିଟ୍ ହୋଇନଥାଏ। ଆଉ ଜଣେ ଶିକ୍ଷକ ଗୀତ ଗାଇବା, ଗପ କହିବା, ନାଚିବା ବା ଅଭିନୟ କରିବା, ବିଭିନ୍ନ ଚିତ୍ର ପ୍ରସ୍ତୁତ କରିବା ଆଦି ସମସ୍ତ କାର୍ଯ୍ୟରେ କୁଶଳୀ ହେବା ସମ୍ଭବ ନୁହେଁ। ଜଣେ ଶିକ୍ଷକ ଗୀତ ଗାଇବ, ଗପ କହିବ, ନାଚିବ, ବିଭିନ୍ନ ଚିତ୍ର ପ୍ରସ୍ତୁତ କରିବ, ସବୁ ପ୍ରକାର କାର୍ଯ୍ୟ କରିବା ଗୋଟେ ଶିକ୍ଷକ ପକ୍ଷେ ସମ୍ଭବ ହୋଇନଥାଏ। ସେଥିପାଇଁ ଏହିସବୁ ସମସ୍ୟା ଶିକ୍ଷଣ କାର୍ଯ୍ୟରେ ଦେଖା ଦେଇଥାଏ। ସେଥିପାଇଁ ଶ୍ରେଣୀରେ ଆବଶ୍ୟକ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବା ଆଉ ପରିଚାଳନା କରିବା ତାଙ୍କ ପକ୍ଷେ ସମ୍ପୂର୍ଣ୍ଣ ସମ୍ଭବ ହୋଇନଥାଏ। ଆଉ ଶିକ୍ଷଣ କାର୍ଯ୍ୟପନ୍ଥା ପାଇଁ ପ୍ରଚୁର ପରିମାଣରେ ଶିକ୍ଷଣ ସାମଗ୍ରୀର ଆବଶ୍ୟକତା ଥାଏ, ଯାହା ଶିକ୍ଷକ ନିଜେ ପ୍ରସ୍ତୁତ କରିବା ସମୟ ସାପେକ୍ଷ ହୋଇଥାଏ। ଯେଉଁ ସାମଗ୍ରୀ ଗୁଡ଼ାକର ଆବଶ୍ୟକ ଥାଏ, ସେ ସାମଗ୍ରୀକୁ ଯଦି ଶିକ୍ଷକ ନିଜେ ପ୍ରସ୍ତୁତ କରୁଛନ୍ତି ବା ନିଜେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ସେଥିପାଇଁ ବହୁତ ସମୟ ଲାଗିଥାଏ, ବହୁତ ସମୟ ସାପେକ୍ଷ ସେଇଟା ହୋଇଥାଏ। ତାହେଲେ ଏସବୁ ଥିଲା ଆମର ଶିକ୍ଷଣ କାର୍ଯ୍ୟ ସମ୍ପର୍କିତ କେତେକ ସମସ୍ୟା। ଆମର ଶିକ୍ଷଣ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ଶିକ୍ଷାର୍ଥୀ କୈନ୍ଦ୍ରିକ କରିବାକୁ ହେଲେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ସର୍ବୋତ୍ତମ ବୋଲି ବିଚାର କରାଯାଏ। ଶିକ୍ଷାର୍ଥୀମାନଙ୍କୁ ଉନ୍ନତି ଦୃଷ୍ଟିରୁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କାର୍ଯ୍ୟକାରୀ କରିବା ଦିଗରେ ଶିକ୍ଷକମାନେ ଯତ୍ନବାନ ହେବା ଆବଶ୍ୟକ। ତାହେଲେ ଶିକ୍ଷାର୍ଥୀମାନଙ୍କର କିପରି ଉନ୍ନତି ହୋଇପାରିବ, ସେଥିପାଇଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କିପରି ଶିକ୍ଷକମାନେ କାର୍ଯ୍ୟକାରୀ କରିପାରିବେ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାକୁ ନେଇ ଶିକ୍ଷକ କିପରି ଶିକ୍ଷାଦାନ ଦେଇପାରିବେ ଆଉ ସେଥିରେ ଫଳପ୍ରଦ ହେବେ, ସେଥିପ୍ରତି ଶିକ୍ଷକ ଦୃଷ୍ଟି ଦେବା ଆବଶ୍ୟକ। ତାହେଲେ ଏଇଟା ଥିଲା ଆମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ବିଷୟରେ। ଏ ଯେଉଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କ'ଣ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର ଉପଯୋଗିତା କ'ଣ ରହିଛି, ଶିକ୍ଷଣ କାର୍ଯ୍ୟଭିତ୍ତିକ ଆମେ କାହାକୁ ପନ୍ଥା ଆମେ କାହାକୁ କହିଥାଉ, ତାର କ'ଣ ଉପାଦାନ ରହିଛି, ତାର ଉପଯୋଗିତା କ'ଣ ରହିଛି, ତାର ଉଦ୍ଦେଶ୍ୟ କ'ଣ ରହିଛି ଆଉ ସେଥିରେ କ'ଣ ସବୁ ସମସ୍ୟା ଦେଖିବାକୁ ମିଳିଥାଏ, ସେ ସବୁ ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କଲେ। ତାହେଲେ ତୁମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କମ୍ପ୍ଲିଟ୍ ହେଇଗଲା, ବା ଯାହାକୁ କି ତୁମେ ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ବୋଲି ମଧ୍ୟ କହିଥାଉ ଆମେ, ସେଇଟା ତୁମର କମ୍ପ୍ଲିଟ୍ ହେଇଗଲା। ତା ସହିତ ଆମେ ଯେଉଁ ଚାପ୍ଟରଟା ପଢ଼ୁଥିଲେ, ଯେଉଁ ଚାପ୍ଟରରେ ତୁମର ଏଇଟା ଯାଉଛି, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଯାଉଛି, ଯେଉଁ ଚାପ୍ଟରର ନାଁ ଥିଲା ଗଣିତ ଶିକ୍ଷାଦାନର ପଦ୍ଧତି ଓ ପନ୍ଥା, ମାନେ methods and approaches to teaching learning mathematics, ଏଇ ଚାପ୍ଟରଟା ବି ତୁମର କମ୍ପ୍ଲିଟ୍ ହେଇଗଲା। ଏଇ ଚାପ୍ଟରରେ ଯେଉଁ ସବୁ ତୁମର ଥିଲା, ଯାହା ସବୁ କମ୍ପ୍ଲିଟ୍ କରିବାର ଥିଲା, ସବୁଯାକ ଚାପ୍ଟର ଆମେ କମ୍ପ୍ଲିଟ୍ କରିଦେଲେ, ଯେଉଁଟାକି ତୁମ ଯେଉଁ କ୍ଲାସ୍ ସବୁ ତୁମକୁ ପ୍ଲେଲିଷ୍ଟରେ ମିଳିଯାଇପାରିବ। ମ୍ୟାଥମେଟିକ୍ସ ପେଡ଼ାଗୋଜି ନାଁରେ ଯେଉଁ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ଏଇ ଚାପ୍ଟରର ଯାହା ବି ଏଇ ଚାପ୍ଟରରେ ସବୁ କମ୍ପ୍ଲିଟ୍ କରିବାକୁ ତୁମର ସିଲାବସ୍ରେ ଅଛି, ଆମେ ସବୁ କମ୍ପ୍ଲିଟ୍ କରିଦେଲେ। ଯେଉଁଟାକି ତୁମର ସିଲାବସ୍ରେ ଥିଲା inductive method, deductive method, analysis method, synthesis method, play method, ଯେଉଁଟାକୁ କି ଆମେ ଓଡ଼ିଆରେ ଆରୋହ ଅବରୋହ, ବିଶ୍ଳେଷଣ ସଂଶ୍ଳେଷଣ, କ୍ରୀଡ଼ା ପଦ୍ଧତି ଏସବୁ କହିଥାଉ। ଆଉ ତୁମର ଶିକ୍ଷଣ ପନ୍ଥା ବା ଆପ୍ରୋଚେସ୍, ତାପରେ ଜ୍ଞାନ ସଂଗଠନ ପନ୍ଥା ଆମେ ପ୍ରିଭିୟସ୍ କ୍ଲାସ୍ରେ ସବୁ ପଢ଼ିଥିଲେ ଆଉ ଆଜି ପଢ଼ିଲେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ଆଉ ଏତିକିରେ ତୁମର ଚାପ୍ଟର ଶେଷ ହେଇଯାଉଛି। ତାହେଲେ ଆମର ଥିଓରି କ୍ଲାସ୍ କମ୍ପ୍ଲିଟ୍ ହେଇଗଲା। ଆଉ ନେକ୍ସଟ କ୍ଲାସ୍ରେ ସବୁ ଆମେ ଏଇ ଚାପ୍ଟରରେ ଯାହା ବି ତୁମର ସବୁ କୋଶ୍ଚିନ୍ ଆସୁଛି, ଯେଉଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆଉ ନେକ୍ସଟ କ୍ଲାସ୍ରେ ଆମେ ସେଇ ସବୁ ଡିସ୍କସନ୍ କରିବା। ଆଉ ନେକ୍ସଟ କ୍ଲାସ୍ଠୁ ତୁମର ଏଇ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଆଜି ତୁମର ଥିଓରି କ୍ଲାସ୍ କମ୍ପ୍ଲିଟ୍ ହେଇଗଲା। କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍ ଆମେ ନେକ୍ସଟ କ୍ଲାସ୍ଠୁ କରିବା। ତାହେଲେ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକି ନା ଆଉ ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।